ଉପର ଓ ତଳ ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଫୁଲୁଛି ମହାନଦୀ, ସମସ୍ୟା ବଢ଼ାଇଛି ତେଲ ନଦୀ। ଆସନ୍ତାକାଲି ମୁଣ୍ଡୁଳି ଦେଇ ପ୍ରବାହିତ ହେବ 6 ଲକ୍ଷ କ୍ୟୁସେକ୍ ଜଳ। ଆଲର୍ଟ ମହାନଦୀ ଅବବାହିକାରେ ଥିବା 3 ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ। ରାଜ୍ୟରେ ବର୍ଷା ଏବଂ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି SRC ଆଉ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଦେଇଛନ୍ତି ପରାମର୍ଶ। ଏପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ବର୍ତ୍ତମାନ ମହାନଦୀରେ ବନ୍ୟାର ସ୍ଥିତି ନାହିଁ, ବର୍ତ୍ତମାନ ଫୋକସ୍ରେ ରହିଛି ଯାଜପୁର ଏବଂ ଭଦ୍ରକ ଜିଲ୍ଲା। ଉଭୟ ଉପର ତଳମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ବିଶେଷ କରି ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ରେଡ୍ ଆଲର୍ଟ, ଯାହାଫଳରେ ଫୁଲିବାର ଲାଗିଛି ହୀରାକୁଦ ଜଳଭଣ୍ଡାର। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 608 ଫୁଟ ଅତିକ୍ରମ କରିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 1,08,981 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଓ ପାୱାର ଚ୍ୟାନେଲ ଦେଇ 64,748 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ମାତ୍ର 2 ଗେଟ୍ ଖୋଲା ରହିଛି। ବୁଧବାର ମୁଣ୍ଡଳୀରେ ପହଞ୍ଚିବ ଆଲର୍ଟରେ କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ମାତ୍ର 2 ଗେଟ୍ ଖୋଲା ରହିଛି। ବୁଧବାର ମୁଣ୍ଡୁଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଆଲର୍ଟରେ କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଅନ୍ୟପଟେ ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନାହିଁ, ତେବେ ତେଲ ନଦୀର ପାଣି ଯୋଗୁଁ ମହାନଦୀ ଅବବାହିକାରେ ଥିବା ତଳି ଅଞ୍ଚଳରେ ସମସ୍ୟା ସୃଷ୍ଟି କରିପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବୌଦ୍ଧ, ନୟାଗଡ଼, ଅନୁଗୁଳ ଓ କଟକ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ରାସ୍ତା ବୁଡ଼ିଥିବାର ସୂଚନା ମିଳିଛି। ଆମେ ଆଶା କରୁଛୁ କାଲି ନଦୀରେ ସେଟା ପୁଣି ଅପଡେଟ ଆଫ୍ଟର ଇଏ ରେନ୍ଫଲ ହୀରାକୁଦ ଆମର ଅସୁବିଧା କିଛି ନାହିଁ। ଏଇ ଯେତିକି ଫ୍ଲଡ୍ ମହାନଦୀରେ ଆସିବ ତେଲ କ୍ୟାସ୍ ଅବଶ୍ୟ ବର୍ଷା ଯୋଗୁଁ ଆସିବ। ଅନ୍ୟପଟେ ବର୍ଷା ଓ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି SRC। ଆଗାମୀ 2 ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଏଥିପାଇଁ ସବୁ ଜିଲ୍ଲାକୁ ସତର୍କ ରହିବାକୁ କହିଛନ୍ତି SRC। ଫୋକସରେ 10 ଜିଲ୍ଲା, ଏହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଓ ବାଲେଶ୍ୱର। ବନ୍ୟା ସ୍ଥିତିର ମୁକାବିଲା ପାଇଁ 23 ଉଦ୍ଧାରକାରୀ 2 NDRF ଓ 13 ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। କେବଳ ଭଦ୍ରକ ଓ ଯାଜପୁରରେ 5 ଲେଖାଏଁ ଟିମ୍ ମୁତୟନ ହୋଇଛନ୍ତି। ଆବଶ୍ୟକ ହେଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି SRC। ଏଥିସହ ସ୍କୁଲ ବନ୍ଦ ପାଇଁ ମଧ୍ୟ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ବିପଦ ଡେଞ୍ଜର ଲେବୁଲ ଉପରେ ରହିଲେ ତ ଆମେ ୱାଚ ୱାର୍ଡ କରିବୁ ନା, ସୋ ଆମର ସିନିୟର ଅଫିସରଙ୍କୁ ଆମେ ଅଲରେଡି ଡେପୁଟ କରିସାରିଲୁ। ଆଡିସନାଲ ଚିଫ୍ ଇନ୍ ଅଲରେଡି କ୍ୟାମ୍ପିଂ ଆଟ୍ ଯାଜପୁର ହେଡ଼କ୍ୱାର୍ଟର ଯାଜପୁର ଟାଉନରେ। ସୋ ରାତି ସାରା ଆଜି ଦେଉଡ଼ ବି ଆଲର୍ଟ, କିପ୍ ଏଭ୍ରିବଡି ଆଲର୍ଟ। କଟକରେ ବଢୁଛି ମହାନଦୀ, ଦିନ 55,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ଜୋବ୍ରା ବ୍ୟାରେଜ ଦେଇ 83,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ନରଦରେ କାଠଯୋଡ଼ିରେ 67,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।